16 নম্বর জাতীয় রাজপথ উপরে জঙ্গলী দন্তা ভয়ভীত অবস্থায় লোকে କ୍ଷୟ ହେଉଛି ଜଙ୍ଗଳ ଆଉ ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲୀ ଜନ୍ତୁ ଜନବସତିମୟ ହେଉଥିବା ଦେଖିବାକୁ ମିଳିଛି। ସେହିଭଳି ଆଜି ସକାଳୁ 16 ନମ୍ବର ଜାତୀୟ ରାଜପଥର ଖୋର୍ଦ୍ଧା ନିକଟବର୍ତ୍ତୀ ଦୋଳେଇପୁଟରେ ଦୁଇଟି ଦନ୍ତା ହାତୀ ହାତୀକୁ ଦେଖି ଯାତାୟତ କରୁଥିବା ଲୋକମାନେ ଭୟଭୀତ ହୋଇ ଗାଡ଼ି ମଟର ଛାଡ଼ି ଦୌଡ଼ିଥିବା ଜଣାପଡ଼ିଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଥିଲେ। ଖୋର୍ଦ୍ଧାରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।